କେଦାର ବ୍ରତ କଥା। ଏକ ଦିନକରେ ନୈମିଷ ଋଷି କୁନ୍ତୀଙ୍କୁ ଶଙ୍ଖୁଳି ଗଲେ। ବନସ୍ତରେ ଯାଉ ଯାଉ କୁନ୍ତୀଙ୍କୁ ଭେଟିଲେ। କୁନ୍ତୀଙ୍କୁ କୁଶଳ ପୁଛିଲେ। କୁନ୍ତୀ କହିଲେ, କି କୁଶଳ କହିବି, ଦୁର୍ଯ୍ୟୋଧନ ରାଜ୍ୟରେ ରାଜା ହେଲା। ଆମ୍ଭ ସହିତରେ ପୁତ୍ରମାନେ ବନବାସ କଲେ, ଅତି ଦୁଃଖ ପାଇଲେ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ତୁମ୍ଭେମାନେ କେଦାର ବ୍ରତ କର। ଏହା ଶୁଣି କୁନ୍ତୀ କହିଲେ, ସେ ବ୍ରତ କେଉଁ ଯୁଗେ କେଉଁ କାଳେ କେଉଁ କରିଥିଲେ, କେଉଁ ରୂପେ ସେ ବ୍ରତ କରନ୍ତି? ଏହା ଶୁଣି ଋଷି ହରଷରେ କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବକାଳେ ସତ୍ୟଯୁଗରେ ଏ ବ୍ରତ ସ୍ୱର୍ଗର ଅପ୍ସରୀମାନେ କରନ୍ତି। ଏବେ ତୁମ୍ଭେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ। ସର୍ବତ୍ର ରୁଦ୍ରମଣ୍ଡଳ କାଟିବ। ତତ୍ପରେ ଈଶ୍ୱର ପାର୍ବତୀ ସ୍ଥାପିବ। ନନ୍ଦୀ ଭୃକୁଟି ଦ୍ୱାରେ ସ୍ଥାପିବ। 21 ଖିଓରେ ବ୍ରତ କରିବ। ବ୍ରତରେ 21 ଗଣ୍ଠି ପକାଇବ। 21 ନାଡ଼ ଦୁବ କରିବ। 21 ଗୁଆ କରିବ। ଅପମା ରଙ୍ଗ ଦାନ୍ତକାଠି 21 ଖଣ୍ଡ କରିବ। 21 ଫଡ଼ା ହଳଦୀ କରିବ। 21 ବର୍ଣ୍ଣର ଫୁଲ କରିବ। ବଟଫଳ 21 କରିବ। ବର ଓହଳ ଚେର 21 ଖଣ୍ଡ କରିବ। 21 ପାନପତ୍ର କରିବ। 21 ବର୍ଣ୍ଣର ଖଜା ପିଠା କରିବ। ଅଁଳାକୋଳି 21, ବଢ଼ା ପିଠା 21 କରିବ। କଦଳୀ ନଡ଼ିଆ ଆଖୁ ବାଢ଼ିବ। ଘୃତ ଦୀପ ଜାଳିବ। ଈଶ୍ୱର ପାର୍ବତୀଙ୍କୁ ସ୍ମରଣ କରିବ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ନୈବେଦ୍ୟ କରିବ। ଫୁଲ ଦୁବ ମଥାରେ ଘେନି ଯାହା ମାନସିବ ତାହା ଶ୍ରୀ କେଦାରନାଥ ପ୍ରସନ୍ନ ହୋଇଦିଅନ୍ତି। ମନୋକାମନା ସିଦ୍ଧ କରନ୍ତି। ଏହା ଶୁଣି ପଚାରିଲେ, ଏ ବ୍ରତ କରି କେଉଁମାନେ କେଉଁ ଫଳ ପାଇଲେ ତାହା ମୋତେ କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଶୁଣିମା ହୁଅନ୍ତୁ। ସତ୍ୟଯୁଗରେ ଏକ ବ୍ରାହ୍ମଣ ଚକରିଆ ପଣ୍ଡା ବୋଲି ଥିଲେ। ତାହାର ଭାରିଜା ନାମ ସୁଶୀଳା। ଚକରିଆ ପଣ୍ଡାର ଦୁହିତା ଯୋଡ଼ିଏ। ଗୋଟିକର ନାମ ଭାଗ୍ୟବନ୍ତୀ ଓ ଅନ୍ୟଟିର ନାମ ପୁଣ୍ୟବନ୍ତୀ। ଅତି ଦରିଦ୍ର। ଗୋଟିଏ ଗାଁ ଗଲେ ମାଣେ ମିଳେ, 10 ଗାଁ ଗଲେ ମାଣେ ମିଳେ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁହିତା ଯୋଡ଼ିକ ଛିଣ୍ଡା କନା ଗଣ୍ଠି ପକାଇ ପିନ୍ଧୁଥାନ୍ତି। ଅତି କଷ୍ଟରେ ଦିନ ବଞ୍ଚନ୍ତି। ବନରୁ ଘଷି ଗୋଟାଇବାକୁ ଯାଉଥାନ୍ତି। ଅତି କଷ୍ଟରେ ଓ ଦୁଃଖରେ ଦିନ କାଟୁଥାନ୍ତି। ଏକ ଦିନକରେ ଘଷି ଗୋଟାଇବାକୁ ଦୁହେଁ ବନସ୍ଥକୁ ଯାଇଥିଲେ। ଘଷି ଗୋଟାଇ ଆଣି କୁଣ୍ଡିରେ ପୁରାଇଲେ। ସେଦିନ କାର୍ତ୍ତିକ ପୂର୍ଣ୍ଣିମା ତିଥି ସୋମବାର ହୋଇଥିଲା। ସ୍ୱର୍ଗର ଦେବକନ୍ୟାମାନେ ମଞ୍ଚକୁ ଆସିଥିଲେ। ଗୋଟିଏ ମଣ୍ଡପ ଦେଖିଲେ। ସେହି ମଣ୍ଡପ ଉପରେ ଦେବକନ୍ୟାମାନେ ରହୁଥିଲେ। ନଦୀକି ସ୍ନାନ କରି ଗଲେ। ସ୍ନାନ ସାରି ପାଟପତନି ପିନ୍ଧିଲେ। ସେହିଠାରେ ରୁଦ୍ରମଣ୍ଡଳ କାଟିଲେ। ଈଶ୍ୱର ପାର୍ବତୀ ସ୍ଥାପିଲେ। ନନ୍ଦୀ ଭୃକୁଟି ସ୍ଥାପିଲେ। କେଦାରନାଥଙ୍କୁ ସ୍ମରଣ କଲେ। ବନସ୍ତରୁ 21 ବର୍ଣ୍ଣର ଫୁଲ ଆଉ 21 ଗୁଆ ଆଣିଲେ। 21ଟି ପାନ ଆଣିଲେ। 21 ବରଫଳ ଆଣିଲେ। 21 ଖଣ୍ଡ ବର ଓହଳ ଆଣିଲେ। 21 ଅଁଳା କୋଳି ଆଣିଲେ। 21 ଦୁବ ଆଣିଲେ। ବର ଓହଳକୁ 21 ଗଣ୍ଠି ପକାଇ ବ୍ରତ କଲେ। କଦଳୀ ନଡ଼ିଆ ଆଖୁ ପୂଜା କଲେ। କେଦାରନାଥଙ୍କୁ ସ୍ମରଣ କରି ଧୂପ ଦୀପ ଦେଲେ। ନୈବେଦ୍ୟ କଲେ। ହୁଳୁହୁଳି ଦେଲେ। ଏମନ୍ତ ସମୟେ ଚକରିଆ ପଣ୍ଡାଙ୍କର 2 ଝିଅ ଦେବକନ୍ୟାଙ୍କୁ ଦେଖିବାକୁ ଗଲେ। ଦେବକନ୍ୟାମାନେ ପୂଜା ସାରି ଦୁବ ତଣ୍ଡୁଳ ମଥାରେ ଘେନିଲେ। ବ୍ରତ ବାହୁରେ ବାନ୍ଧିଲେ। କେଦାରନାଥ ଗୋସାଇଁଙ୍କୁ ସାଷ୍ଟାଙ୍ଗ ହୋଇ ଦଣ୍ଡବତ କଲେ। ପୂଜା ପ୍ରସାଦ ଆନନ୍ଦରେ ପାଇଲେ। ହାତ ଧୋଇବାକୁ ବାହାରକୁ ଅଇଲେ। ଚକରିଆ ପଣ୍ଡାର 2 ଝିଅ ସେଠାରେ ଠିଆ ହୋଇଛନ୍ତି। ତାଙ୍କୁ ଦେଖି ଦେବକନ୍ୟାମାନେ ପଚାରିଲେ, ତୁମେ କିଏ ସେ କହ? ରାକ୍ଷସୀ କି ପିଶାଚୀ, ଭୂତ କି ଡାହାଣୀ କହ, ନୋହିଲେ ଶାପ ଦେବୁ, ତୁମେ ଜଳିଯିବ। ତାହା ଶୁଣି ଚକରିଆ ପଣ୍ଡାର 2 ଝିଅ ଘଷି ଟୋକେଇ ଥୋଇ ଗୋଡ଼ ତଳେ ପଡ଼ି କହିଲେ, ଆମ୍ଭେ ଡାହାଣୀ ରାକ୍ଷସୀ ଭୂତ କିମ୍ବା ପିଶାଚୀ ନୋହୁଁ। ଚକରିଆ ପଣ୍ଡାର 2 ଝିଅ ଆମେ ଘଷି ପାଇଁ ଆସିଥିଲୁ। ପଦ୍ମ ସରୋବର ଦେଖି ରହିଲୁ। ଆମ୍ଭ ଘରେ ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ତାହା ଶୁଣି ଅପ୍ସରୀଏ ବୋଇଲେ, ତୁମ୍ଭେ କେଦାର ବ୍ରତ କର ନାହିଁ କି? ଏହା କହି ସେଇ 2 ଭଉଣୀଙ୍କୁ 2 ଖଣ୍ଡ ବ୍ରତ ଦେଇ କହିଲେ, ତୁମ୍ଭେ 2 ଭଉଣୀ କେଦାର ବ୍ରତ କର। ଏହା କହି ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚକରିଆ ପଣ୍ଡାର 2 ଝିଅ ସ୍ନାନ କରି ଗଲେ। ପିନ୍ଧିଥିବା କନା 2 ଖଣ୍ଡି ହୁଡ଼ାରେ ରଖିଲେ। ସ୍ନାନ କରି ଆସି ଦେଖିଲେ ସେ କନା 2 ଖଣ୍ଡ ପାଟପତନି ହୋଇଛି। ସେହି ପାଟ ପିନ୍ଧିଲେ। ବରଫଳ ଗୁଆ କଲେ। ବର ଓହଳ ବ୍ରତ କଲେ। ବରପତ୍ର ପାନ କଲେ। ବରଛାଲି ହଳଦୀ କଲେ। 21 ନାଡ଼ ଦୁବ କଲେ। 21 ବର୍ଣ୍ଣର ଫୁଲ ଆଣି ବନସ୍ତରୁ ନାରିକେଳ
କଦଳୀ ଆଖୁ ଆଣିଲେ। ଶ୍ରୀ କେଦାରନାଥଙ୍କୁ ସ୍ମରଣ କରି ଓଷା ପୂଜିଲେ, ଅର୍ଘ୍ୟ ଦେଲେ, ହୁଳୁହୁଳି ଦେଲେ, ଫୁଲ ଦୁବ ଘେନି ବ୍ରତ ଲଗାଇଲେ, ପ୍ରସାଦ ଖାଇଲେ, ଘଷି କୁଣ୍ଡି ଧରି ଘରକୁ ଗଲେ। କେଦାରନାଥଙ୍କ ଆଜ୍ଞାରୁ ସେ ଘର କିଣିଗଲା। ଜଗତି ଅଟ୍ଟାଳି ହୋଇଛି, ମେଢ଼ ମଣ୍ଡପ ହୋଇଛି, ଦୁଆରେ ହାତୀ ଘୋଡ଼ା ବନ୍ଧା ହୋଇଛି ଓ ପ୍ରହରୀମାନେ ଜଗିଛନ୍ତି। ଦୁଇ ଭଉଣୀ ଦେଖି ତାଟକା ହେଲେ। ମା ଜଗତିରେ ଥାଇ ଦେଖୁଥିଲେ। ଦୁଇ ଝିଅକୁ ପାଛୋଟି ନେଲେ। ଘଷି ଉବୁରିବା ବେଳକୁ ଘଷିଯାକ ସୁବର୍ଣ୍ଣ ହୋଇଛି। କେଦାରନାଥଙ୍କ କୃପାରୁ ନିଶ୍ଚିନ୍ତରେ ଘରଦ୍ୱାର କଲେ। ସେହି ଗ୍ରାମ ରାଜା ଚକରିଆ ପଣ୍ଡାର ବଡ଼ ଝିଅକୁ ଓ ସାନ ଝିଅ ମନ୍ତ୍ରୀକି ବିବାହ ହେଲେ। ଶ୍ରୀ କେଦାରନାଥଙ୍କ କୃପାରୁ ଦୁଇ ଭଉଣୀ ଉତ୍ତମ ସୁଖ ପାଇଲେ। ଦିନେ ରାଜା ମହାଦେଇ ହାତରେ ସୂତାବ୍ରତ ଦେଖି ସେ ସୂତାବ୍ରତକୁ କଲରା ଗଛ ମୂଳରେ ଫିଙ୍ଗିଦେଲେ। ସୁନାର ବ୍ରତ ଆଣି ଲଗାଇଲେ। ମନରେ ବେଶୀ ଗର୍ବ କରିବାରୁ ଗର୍ବଗଞ୍ଜନ ଶ୍ରୀ କେଦାରନାଥ ଗୋସାଇଁ ଜାଣିଲେ, ଏହାଙ୍କ ଗର୍ବକୁ ଖର୍ବ କରିବି। ତାଙ୍କରି ଯେତେ ଦ୍ରବ୍ୟ ଥିଲା ସେ ଦ୍ରବ୍ୟ ସବୁ କେଦାରନାଥ ହରଣ କଲେ। ଦିନକୁ ଦିନ ଚକରିଆ ପଣ୍ଡାର ଝିଅ ଅନେକ ଦୁଃଖ ପାଇଲା। ରାଜା ମହାଦେଇ ଭିକ୍ଷା ମାଗିଲେ। ଯେଉଁ ବ୍ରତକୁ ଛିଣ୍ଡାଇ କଲରା ଗଛ ମୂଳରେ ଫିଙ୍ଗି ଦେଇଥିଲେ ସେ ଗଛ ମୂଳରେ ବ୍ରତ ପଡ଼ିଥିବାରୁ ସୁବର୍ଣ୍ଣ କଲରା ଫଳିଲା। ସେହି କଲରାକୁ ଚକରିଆ ପଣ୍ଡାର ଝିଅ ନେଇ ବଣିକ ଘରେ ବିକ୍ରି କରି ପେଟ ପୋଷୁଥାନ୍ତି। ଏହିପରି ନାନା ଦୁଃଖ ପାଇଲେ। ରାଜ୍ୟ ଭ୍ରଷ୍ଟ ହେଲା, ହତଲକ୍ଷ୍ମୀ ହେଲେ। କେତେଦିନ ଗଲା ଉତ୍ତାରୁ ରାଜାଙ୍କର ଭାରିଜା ଭାଗ୍ୟବନ୍ତୀ ଚକରିଆ ପଣ୍ଡା ଘରକୁ ଗଲେ। ଭାଗ୍ୟବନ୍ତୀଙ୍କୁ ମାତା ସୁଶୀଳା ପଚାରିଲେ, ତୁମେ କି ହେତୁ ହତଲକ୍ଷ୍ମୀ ହୋଇଛ? ଏହା ଶୁଣି ଭାଗ୍ୟବନ୍ତୀ କହିଲେ, ରାଜା ସୂତାର ବ୍ରତ କାଢ଼ି ସୁନାର ବ୍ରତ ଲଗାଇଲେ। ସେ ବ୍ରତ କଲରା ଗଛ ମୂଳରେ ପକାଇଦେଲେ। ସେହିଦିନଠାରୁ ହତଲକ୍ଷ୍ମୀ ହେଲା। ସୁଶୀଳା ଏହା ଶୁଣି କହିଲେ, ଚାଲ କେଉଁଠାରେ ବ୍ରତ ଫିଙ୍ଗିଛ ତାହା ଆଣିବା। ସେ କଲରା ଗଛ ମୂଳରୁ ବ୍ରତ ଆଣି ବାହୁରେ ବାନ୍ଧିଲେ। ଓଷା ପୂଜି ଦୁବ ପ୍ରସାଦ ଘେନିଲେ। ସେହି ବ୍ରତ କରିବାରୁ ସର୍ବଶୁଭ ହେଲା। ରାଜାରାଣୀ ସୁଖରେ ରହିଲେ। ଏପରି କେତେଦିନ ଉତ୍ତାରୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଲା। ସେହିଦିନ କେଦାର ବ୍ରତ ପୂଜିବା ପାଇଁ ଭାଗ୍ୟବନ୍ତୀ ସକାଳୁ ସ୍ନାନ କଲା। ଶ୍ରୀ କେଦାରନାଥଙ୍କୁ ସୁମରଣା କଲା। 21 ବର୍ଣ୍ଣର ଫୁଲ କଲା, 21 ଦୁବ କଲା, 21 ଖଣ୍ଡ ଅପମା ରଙ୍ଗ ଦାନ୍ତକାଠି କଲା, 21 ଗୁଆ କଲା, 21 ପାନ କଲା, 21 ବରଫଳ କଲା, 21 ଖଣ୍ଡ ବର ଓହଳ କଲା, ଅଁଳାକୋଳି 21 କଲା, 21 ଫଡ଼ା ହଳଦୀ କଲା, ଖଜା ଓ ବରପିଠା 21 କଲା, କଦଳୀ ନଡ଼ିଆ ଆଖୁ ବାଢ଼ିଲା। 21 ଘିଅରେ ବ୍ରତ କରି ସେହି ବ୍ରତରେ 21 ଗଣ୍ଠି ପକାଇଲା। ଗୃହ ଲିପାପୋଛା କରି ସର୍ବତ୍ର ରୁଦ୍ରମଣ୍ଡଳ କାଟିଲା। ଈଶ୍ୱର ପାର୍ବତୀ ନନ୍ଦୀ ଭୃକୁଟିଙ୍କୁ ସ୍ଥାପିଲା। କେଦାରନାଥଙ୍କୁ ସ୍ମରଣ କଲା। କଥା ଶୁଣିସାରି ଓଷା ପୂଜିଲେ। ଦୁବ ପ୍ରସାଦ ଘେନିଲେ। ଏପରି ଓଷା ପୂଜା ଭାଗ୍ୟବନ୍ତୀ କରିବାରୁ କେଦାରନାଥ ପ୍ରସନ୍ନ ହେଲେ। ରାଜାରାଣୀ ଅତି ଆନନ୍ଦ ହୋଇ ସୁଖରେ ରହିଲେ। ରାଜ୍ୟ ପାଇଲେ। 7 ପୁତ୍ର 3 ଦୁହିତା ହେଲା। କେଦାରନାଥଙ୍କ କୃପାରୁ ସୁଖରେ ରହିଲେ। ସର୍ବସମ୍ପଦ ମିଳିଲା। ତୁମ୍ଭେ ଏବେ କେଦାର ବ୍ରତ କର, ସାମ୍ରାଜ୍ୟ ପାଇବ। ନୈମିଷ ଋଷିଙ୍କ ଠାରୁ ବ୍ରତ କଥା ଶୁଣି କୁନ୍ତୀ ଶ୍ରୀ କେଦାର ବ୍ରତ କଲେ। କେଦାରନାଥଙ୍କ କୃପାରୁ ପଞ୍ଚୁପାଣ୍ଡବ ସାମ୍ରାଜ୍ୟ ପାଇଲେ। ଅତି ସୁଖରେ ରହିଲେ। ଏ ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି ପୁତ୍ରବତୀ ଧନବତୀ ହୁଅନ୍ତି, ଅନ୍ତେ ବୈକୁଣ୍ଠ ଯାଆନ୍ତି। ଶ୍ରୀ କେଦାରନାଥ ବ୍ରତ କଥା ସଦାଜୟ ସମ୍ପୂର୍ଣ୍ଣ।